କାଳୀ ପୂଜାର ଅଭିନନ୍ଦନ ସାର ଟିକେ କୁହନ୍ତୁ। ସାର ଚାଷୀ ଯୋଉ କାଲି ସାର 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 ଗୋଟେ ଲାଇନ କହୁନା ତଦନ୍ତ ହବ କି ଚାଲିଛି ବିଚାର ବିମର୍ଶ ସାର କହିବନି ଦିଲାନି ବୈଠକ ହବ କି ବସିବ ସାର କାହିଁକି ଆମ ଉପରେ ରାଗୁଛନ୍ତି ସାର ସାର ଏବେ ଅଫ୍ କ୍ୟାମ୍ କୁହନ୍ତୁ ସାର ଯେ କେବେ ବସିବ କ'ଣ ବୈଠକ ଏମିତି ଅବସ୍ଥାରେ ଅଛି ଲିଫ୍ଟ ବି ଏଇ ସମୟରେ କାମ କରୁନି।